ଲକ୍ଷ୍ମୀସାଗର ସିନିୟର ସିଟିଜେନ୍ସ ଫୋରମ୍ ପକ୍ଷରୁ ଉତ୍କଳ ଦିବସ ପାଳନ। ଭୁବନେଶ୍ୱର। ଭୁବନେଶ୍ୱର ସ୍ଥିତ stage 4 Laxmisagar senior citizens forum ଅଧୀନରେ ଚାଲିଥିବା ମା ତାରିଣୀ ଯୋଗ କେନ୍ଦ୍ର, ଯାହା ଭାରତୀୟ ଯୋଗ ସଂସ୍ଥାନର ଏକ ଅଂଶ ବିଶେଷ। ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଏହି ଯୋଗ କେନ୍ଦ୍ରର ଦୁଇଟି ଶାଖା ପ୍ରଭାତ ଓ ସନ୍ଧ୍ୟା ଅପ୍ରିଲ 1, 1/4/2026ରେ ଉତ୍କଳ ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଭାରତୀୟ ଯୋଗ ସଂସ୍ଥାନର ସଂଗଠନ ମନ୍ତ୍ରୀ ଶରତ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ପ୍ରମୁଖା ଶ୍ରୀମତୀ ପ୍ରସାଦିନୀ ଜେନା ଓ ଉପକେନ୍ଦ୍ର ପ୍ରମୁଖା ଶ୍ରୀମତୀ ଆଲୋକ ମଞ୍ଜରୀ ଜେନା ଏବଂ ଅନେକ ସାଧକ ସାଧିକାଙ୍କ ସମେତ ଉତ୍କଳର ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯିବା ସହ ଜଳପାନର ବ୍ୟବସ୍ଥା ପରେ ସଭାକୁ ସାଙ୍ଗ କରାଯାଇଥିଲା। କ୍ରାନ୍ତିଧାରା ନ୍ୟୁଜ୍।